ପାଣିରୁ ଶୁଭୁଥିଲା ବଞ୍ଚାଓ ବଞ୍ଚାଓ ଶବ୍ଦ। ଧାଉଥିଲେ ଲୋକେ ବଞ୍ଚାଇ ପାରିଲେ ନାହିଁ। ପାଣିରେ ଭାସୁଥିଲା ଛାଲବେ ଜଣକ ମୃତଦେହ। ଲୋକଙ୍କ ଛାତି ଫାଟି ଯାଉଛି କାନ୍ଦ ଫୋପାଳିରେ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଘଟିଗଲା ଦୁର୍ଘଟଣା। ଅଘାତଘାତ ପାଣି ଭିତରେ ବୁଡ଼ି ବୁଡ଼ି ମରିଗଲେ 96 ଜଣ ମଣିଷ। ସେମାନଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ମଧ୍ୟ ବଞ୍ଚାଇ ପାରିଲେ ନାହିଁ। ଏବେ ବାହାରେ ଲୋକାରଣ୍ୟ ସୃଷ୍ଟି ହୋଇଥିବା ବେଳେ ପାଣିରୁ ମାଛ ଛାଣି ଆଣିଲା ଭଳି ଲୋକଙ୍କ ମୃତଦେହ ପାଣିରୁ ଛାଣି ଆଣୁଛନ୍ତି ଲୋକେ। ଆଉ କାନ୍ଦ ପୋପାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ହଁ ଆଜ୍ଞା, ରବିବାର ଦିନ ମୋଜାମ୍ବିର ଉତ୍ତର ଉପକୂଳରେ ଏକ ଡଙ୍ଗା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଡଙ୍ଗା ବୁଡ଼ିଯିବା ପରେ ପିଲାମାନଙ୍କ ସମେତ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଗଣମାଧ୍ୟମ ଦ୍ୱାରା ଏ ବିଷୟରେ ସୂଚନା ଦିଆଯାଇଛି। ଏ ଡଙ୍ଗା ଏହାର କ୍ଷମତା ଠାରୁ ଅଧିକ ଲୋକଙ୍କୁ ନେଇ ଆସୁଥିଲା ବୋଲି ସ୍ଥାନୀୟ ଅନଲାଇନ୍ ବ୍ରଡ଼କାଷ୍ଟର ଟିଭି ଡିଆର୍ଓ ନାମ୍ପୁଲା ରିପୋର୍ଟ କରିଛନ୍ତି। ଡଙ୍ଗାରେ 130 ଜଣ ଲୋକ ଥିଲେ ଏବଂ ଯେଉଁମାନେ ବୁଡ଼ି ଯାଇଥିଲେ ସେମାନଙ୍କ ମଧ୍ୟରୁ ଅନେକ ଶିଶୁ ଥିଲେ। ରିପୋର୍ଟରେ କୁହାଯାଇଛି ଯେ ଏହି ଡଙ୍ଗା ଦେଶର ଉତ୍ତରରେ ଥିବା ନାମ୍ପୁଲା ପ୍ରଦେଶର ଲୁଙ୍ଗାଠାରୁ ମୋଜାମ୍ବିକ ଦ୍ୱୀପକୁ ଯାଉଥିଲା। ଡଙ୍ଗା ବୁଡ଼ିବା ପରେ ଅନେକ ଲୋକେ ନିଖୋଜ ମଧ୍ୟ ହୋଇଯାଇଥିଲେ। ଏହି ଡଙ୍ଗାଗୁଡ଼ିକ ପ୍ରାୟତଃ ସେମାନଙ୍କ କ୍ଷମତାଠାରୁ ଅଧିକ ଲୋକଙ୍କୁ ନେଇଯାଇଥାନ୍ତି, ଯାହାଦ୍ୱାରା ଏଭଳି ଦୁର୍ଘଟଣା ଘଟିଯାଇଛି। ତେବେ ସମସ୍ତେ ନିଜ ନିଜର ସମ୍ପର୍କୀୟମାନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।